ପୂଜା କରିବା ସମୟରେ ଏହି ପାଞ୍ଚ ଜଣଙ୍କ ପାଖରୁ ଦୂରେଇ ରୁହନ୍ତୁ ନଚେତ୍ ହୋଇପାରେ ପୂଜା ଅସମ୍ପୂର୍ଣ୍ଣ କିଛି ଲୋକ ଏପରି ହୋଇଥାନ୍ତି ଯେଉଁମାନେ ସକାରାତ୍ମକ ଶକ୍ତି ଦେଇଥାନ୍ତି ଏବଂ କିଛି ଲୋକ ନିଜର କର୍ମ ଏବଂ ନିଜର ଅଭ୍ୟାସ ଯୋଗୁଁ ନକରାତ୍ମକ ଶକ୍ତି ଦେଇଥାନ୍ତି କୁହାଯାଏ କି ମନ୍ଦିରକୁ ଯିବା ସମୟରେ କିମ୍ବା ଭଗବାନଙ୍କ ଦର୍ଶନ କରିବା ସମୟରେ ବିଲକୁଲ ଶାନ୍ତ ମନରେ କରିବା ଉଚିତ ବିଚଳିତ ମନରେ କରାଯାଇଥିବା ପୂଜାପାଠର ଫଳ ମିଳିନଥାଏ ଏଥିପାଇଁ ଧର୍ମଗ୍ରନ୍ଥରେ ଶ୍ରୀରାମ ପରମହଂସ ଏହିପରି ପାଞ୍ଚ ଜଣଙ୍କ ବିଷୟରେ କହିଛନ୍ତି ଯିଏ ନକରାତ୍ମକ ଶକ୍ତି ଦେଇଥାନ୍ତି ଏବଂ ଏପରି ଲୋକଙ୍କ ପାଖରୁ ଦେବପୂଜା କିମ୍ବା ଆରାଧନା ସମୟରେ ଦୂରେଇ ରହିବା ଉଚିତ ନଚେତ୍ କୌଣସି ବି ପୂଜାପାଠ ସଫଳ ହୋଇପାରିବ ନାହିଁ ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ପାଞ୍ଚ ଜଣ ବ୍ୟକ୍ତିଙ୍କ ବିଷୟରେ ଜାଣିବା তেবে ভিডিওটি আরম্ভ করা পূর্ণ আপন মানুষ অনুরোধ এই ভিডিও কু লাইক করে দিওত এবং যদি এপর্যন্ত এই চ্যানেল সবসক্রাইব করে নাহলে বর্তমানে হি সবসক্রাইব করে নিবে আস্তু জম্বর ওয়ান নাস্তিক ব্যক্তি কিছু লোক এমিতিবি হয়ে থাকি ভগবান এবং ধর্ম উপরে আস্থা রাখতে না এপর ব্যক্তি ধর্ম এবং শাস্ত্রে বিশ্বাস নরখুক্ত কারণর সে অধর্মী এবং পাপি হয়ে ମିଛ କହିବା ଖରାପ ବ୍ୟବହାର କରିବା ଇତ୍ୟାଦି ସେମାନଙ୍କର ସ୍ୱଭାବ ହୋଇଥାଏ ଦେବପୂଜା କିମ୍ବା ଦର୍ଶନ କରିବା ସମୟରେ ଏପରି ବ୍ୟକ୍ତିର ଆଖପାଖରେ ରହିବା ଦ୍ୱାରା ଆମେ ମଧ୍ୟ ନିଜ କାମରେ ପୁରା ଧ୍ୟାନ ଦେଇପାରୁନାହୁଁ ତେଣୁ ଏପରି ବ୍ୟକ୍ତିଙ୍କ ପାଖରୁ ସବୁବେଳେ ଦୂରତା ବନେଇ ରଖିବା ଉଚିତ ନମ୍ବର ଟୁ କ୍ରୋଧୀ ବ୍ୟକ୍ତି ବିନା କାରଣରେ କିମ୍ବା ଅତ୍ୟଧିକ କ୍ରୋଧ କରୁଥିବା ବ୍ୟକ୍ତିର ବ୍ୟବହାର ଦାନବ ସମାନ ମନାଯାଏ କ୍ରୋଧ କରିବା ଦ୍ୱାରା ମନୁଷ୍ୟ ସବୁବେଳେ ନିଜର ହାନି କରିଥାଏ ବିଭିନ୍ନ ସମୟରେ ସେ ନିନ୍ଦା ଓ ହାସ୍ୟର ପାତ୍ର ହୋଇଥାଏ ଏହି ବ୍ୟକ୍ତିର ମନ ସବୁବେଳେ ଅଶାନ୍ତ ରହିଥାଏ ପୂଜା କରିବା ସମୟରେ ଏହି ପ୍ରକାର ବ୍ୟକ୍ତି ପାଖରେ ଥିଲେ ଧ୍ୟାନ ଠିକ୍ ଭାବରେ ହୋଇପାରେ ନାହିଁ ଏଣୁ ପୂଜା କିମ୍ବା ଠାକୁର ଦର୍ଶନ ସମୟରେ ଏପରି ବ୍ୟକ୍ତି ପାଖରୁ ଦୂରେଇ ରହିବା ଉଚିତ ନମ୍ବର ଥ୍ରୀ ଅନ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତି ଯେଉଁ ବ୍ୟକ୍ତି ଅନ୍ୟକୁ ସବୁବେଳେ ନିନ୍ଦା କରେ ଖରାପ ଚିନ୍ତାଧାରା ରଖିଥାଏ এপর ব্যক্তি খারাপ ব্যবহার কলা বালা ব্যক্তি কুহায় অন্য নিন্দা করা ব্যবহার মনুষ্যর সবুঠ খারাপ অভ্যাস এই ব্যক্তি যে যেকোন সময়া কাহকু নিদা করে থাকে এপরি ব্যক্তি পাখের লে সকারাৎক চিন্তাধারা নষ্ট হয়ে যাই থাকে এণু ভগবান পূজা করার সময় বা আলতি সময় এপরি লোক পাখর নিজক দূরে রক্ষা উচিত নম্বর ফোর লোভি মনুষ্য সে মনুষ্য মনার সবুলে লোভ রই থাকে প্ৰভৃতি জোৰচাংৰে সমান হৈ থাকে এপৰি ব্যক্তিৰে চাংগে বা এমানকু কামৰে সাহায্য কৰিবাৰা নিজৰ পুণ্য কাম নষ্ট হৈ যায় তা সৈতে আমি মাছকু নিজে মুই থওঁ এণু পূজা কৰিব কথা বাৰ্তা কৰিব উচিত নুহে নম্বৰ ফাইভ ঈৰ্ষা পাৰায়ণ ব্যক্তি যেতিয়া অলপ্ৰতি ঈৰ্ষাভাৱ ৰখি থাকে সেনেকট ব্যক্তি পাপী ধেলাবল ব্যক্তি হৈ থাকে এইপৰি মনুষ্যৰ মন সবু অশান্ত ৰ এই ব্যক্তি সৈতে কথা বাৰ্তা কৰিব দ্বাৰা বা মিছা দ্বাৰা নিজৰ মন অশান্ত ৰ অশান্ত মনেৰে কৰা যাওঁ পূজা এলতিৰ কেৱহ শুভ ফল মিল নাথাকে এণু পূজা কৰিব সময়েৰে এইপৰি ব্যক্তি দূৰেই ৰচিত বন্ধুক আপোনাৰ পূজা কৰিব সময় এই পাঁচজণৰ পাখৰ দূৰেই ৰহনু তেবে আশা কৰোঁ আমাৰ এই ভিডিঅ'টি আপোনাৰ পচন্দ আছিল ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର୍ କରିଦିଅନ୍ତୁ ଧନ୍ୟବାଦ